ତ ସାଙ୍ଗମାନେ, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଦୁହେଁ କ୍ରିକେଟ ଦୁନିଆର ସବୁଠାରୁ ପ୍ରସିଦ୍ଧ ତାରକା। ଧୋନି ନିଜର ଶାନ୍ତ କ୍ୟାପ୍ଟେନସି ଏବଂ ଅପୂର୍ବ କ୍ରିକେଟ ଦକ୍ଷତା ସହିତ ଭାରତୀୟ କ୍ରିକେଟକୁ ନୂତନ ଉଚ୍ଚତାକୁ ନେଇଥିବା ବେଳେ ବିରାଟ କୋହଲି ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଫିଟନେସ୍ ପାଇଁ ବେଶ୍ ଫେମସ୍। କ୍ରିକେଟ ପଡ଼ିଆରେ ସଫଳତା ହାସଲ କରିବା ପରେ ଉଭୟ ଖେଳାଳି ବ୍ୟବସାୟ ଜଗତରେ ପ୍ରବେଶ କରି ବହୁ ନାମ ଅର୍ଜନ କରିଛନ୍ତି। ତ ସାଙ୍ଗମାନେ, ଗଣମାଧ୍ୟମର ରିପୋର୍ଟ ଅନୁସାରେ 2024 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କର ନେଟୱାର୍ଥ ପ୍ରାୟ $127 ମିଲିୟନ ଅର୍ଥାତ୍ 1040 କୋଟି ଟଙ୍କା ଅଟେ। ଏଥିସହିତ ବିରାଟ କୋହଲିଙ୍କର ନେଟୱାର୍ଥ $130 ମିଲିୟନ ଅର୍ଥାତ୍ ପ୍ରାୟ 1090 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। 2023ରେ କୋହଲିଙ୍କ ସମ୍ପତ୍ତି 1019 କୋଟି ଟଙ୍କା ଥିଲା, ଯାହା ବର୍ତ୍ତମାନ 2024ରେ ଆହୁରି ବୃଦ୍ଧି ପାଉଛି।